সেদিন পক্ষে বলা জটায়ু কহিলে কহিলে হে মহাভাগ কৃতকর্মর ফলକୁ ଆପଣ ଆଜି ପର୍ଯ୍ୟନ୍ତ ଭୋଗ କରିନାହାନ୍ତି। ମୁଁ ଜାଣିଛି ଆପଣ ପିତା ହେବେ, ଆପଣଙ୍କ କୋଳରେ ଜନ୍ମ ହେବେ। ଇଏ ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହିର ନାମ ହେଲା ବୈଦେହୀ ବିଳାସ। ବୈଦେହୀ ବିଳାସ, ବୈଦେହୀ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ। সেদিন উত্তরের জটায়ু কহিলা কলা হে মহাভাগ আসিবে সংসারকু কি আসিবে বলে বৈকুণ্ঠ বৈকুণ্ঠপুর সংসারକୁ ଆସିବେ ବୋଲି ବିଶେଷତ ଶ୍ରୁତି ଅଛି। ଶ୍ରୁତି ଯେ ସୁମୂର୍ତ୍ତି ବିଶେଷ ଭାବରେ ଶ୍ରୁତି କହିଲେ ଏହା ଆଗରୁ ଆମକୁ ଶୁଣିବାକୁ ମିଳିଛି। ଆମେ ଶୁଣିଛୁ ବୈକୁଣ୍ଠପୁରକୁ ଶୂନ୍ୟ କରି ବୈକୁଣ୍ଠ ବିହାରୀ ଆପଣଙ୍କ ଉପରେ ଆସିବେ। ଚମକି ପଡ଼ିଲା ଦଶରଥ କହିଲେ ରାଜା ପକ୍ଷୀବର ଆପଣ ଏଭଳି କଥା କହିଲେ ବୈକୁଣ୍ଠ ବିହାରୀ ବୈକୁଣ୍ଠପୁରକୁ ଶୂନ୍ୟ କରି ମୋ କୋଳକୁ ଆସିବେ? ପକ୍ଷୀବର କହିଲେ ହଁ ଆଜ୍ଞା, ଏ କଥା ଆମେ ଆଗରୁ ଶୁଣିଛୁ। କେତେବେଳେ କୋଉ ସମୟରୁ ଶୁଣିଛନ୍ତି ବାପା? ଦଶରଥ ସିନା ଆଜିର, କିନ୍ତୁ ଏ ପକ୍ଷୀବର ଜଟାୟୁ ଆଜିର ନୁହେଁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କେତେବେଳେ କଥା ଶୁଣିବାକୁ ମିଳିଥିଲା? ଧ୍ରୁବରେ ଆମେ ସୃଷ୍ଟିର ପ୍ରାରମ୍ଭକୁ ଯିବା। ମାଲୋ ସତରୂପା ମନୁ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ସଂସାରକୁ ସର୍ଜନା କରିବାର ଦାୟିତ୍ୱ ନେବା ପରେ ସଂସାରକୁ ସର୍ଜନା କରୁ କରୁ ମନରେ ତାଙ୍କର ଆସିଲା କହିଲା ଆମେ ସିନା ନିମିତ୍ତ ମାତ୍ର, ସାରା ସଂସାରକୁ ଯିଏ ତିଆରି କରିଛି ତାକୁ ଥରୁଟି ଆମେ ଦେଖି। এই কথাକୁ ଚିନ୍ତା କରି ଭକ୍ତ ଭାବରେ ଉଭୟ ଚାଲିଗଲେ। ତପସ୍ୟା କଲେ, କଳ୍ପ କଳ୍ପ ଧରି ତପସ୍ୟା କଲେ। ଅନେକ ଦିନର ତପସ୍ୟାର ଫଳ সেদিন শূন্যবাণী শুনিলা হে রাজা শতরূপা এবং মনু তুমি নেত্র খোলি চাহ তোমার তপস্যাକୁ ত্যাগ কর তোমার মনোবাঞ্ছা কলে পূর্ণ করিব। উভয় দুই করକୁ ଯୋଡ଼ି ଦେଲେ କହିଲେ ହେ ଶୂନ୍ୟ ପୁରୁଷ ଆପଣ ଯିଏ ଶୂନ୍ୟ ବାଣୀ କରୁଛନ୍ତି ଧରୁଛି ଆମମାନଙ୍କ ପାଇଁ ନିରାକାର ସାକାର ରୂପକୁ ଧାରଣ କର। ମା ଭକ୍ତ ବସ୍ତ୍ର ଠାକୁର ଭାବର ଯୋଡ଼ିରେ ବାନ୍ଧିଛନ୍ତି ମନୁ ଏବଂ ଶତରୂପା। ଭଗବାନ ପରା ନିଜେ କହିଛନ୍ତି, ହରିଦାସ ବାଇଆ ଗୀତାରେ ପ୍ରମାଣ ଦିଅନ୍ତି କହିଲା ଭକ୍ତ ମୋହର ରକ୍ତ ହଇଲେ ভক্ত আখিরু যদি লুপ্ত ধরিলা আমার হৃদয় ধরিলা। ভগবান কুহন্তু সংসার মধ্যরে সংসারে ভক্ত যাহা করে কেবল ভগবানଙ୍କର ମଙ୍ଗଳ ପାଇଁ ବା ଭକ୍ତ କରେ। ଭକ୍ତ ଯିଏ ଭଗବାନଙ୍କର କେବଳ ଭଗବାନଙ୍କର କର୍ମ କରେ। ଯଶୋବନ୍ତ ଦାସ ବାପା କହିନାହାନ୍ତି? ଯଶୋବନ୍ତ ଦାସ କହିଲେ କହିଲେ ମୁଁ ତାକୁ ଦେଇ